ବାବାରେ, ବାବାରେ, କଳା କାଠିରେ କାଠିରେ ମୁହିଁ କରିଦେବି ଖେଳ, ବଙ୍କା କରିପାରିବେନି ଭୂତ ମୋର ବାଳ। ଧନମାଳିରେ, ଧନମାଳିରେ, ବଙ୍କା କରିପାରିବେନି ଭୂତ ମୋର ବାଳ। ଧନମାଳିରେ, ଏ କାଠିରେ କାଠିରେ ମୁହିଁ କରିଦେବି ଭଲ, ଏ ଗଲ ଗଲ ସଲ ସଲ ଛାଡ଼ି ପଳାଇବ। ଧନମାଳିରେ, ଏ ଗଲ ଗଲ ସଲ ସଲ ଛାଡ଼ି ପଳାଇବ ଧନମାଳିରେ। ହ୍ୟାଲୋ, ହାଏ, ନମସ୍କାର। ଯାତ୍ରା ଦର୍ଶକ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର। ଆମ ସହିତ ଯିଏ ଅଛନ୍ତି, ସବୁବେଳେ ଲୋକଙ୍କୁ ହସାନ୍ତି କିନ୍ତୁ ମଝିରେ ମଝିରେ ଲୋକଙ୍କୁ ଚିଡ଼େଇ ଦିଅନ୍ତି। ସେ କେହି ନୁହଁ, ଆପଣମାନେ ଜାରି ଛାଡ଼ିବେଣି, ଭିକାରୀ ଭାଇ, ଯିଏ ସୁନୁ ପାମ୍ପୁଡ଼ିଠୁ ଆରମ୍ଭ କରି ଅଲଗା ପର୍ଯ୍ୟନ୍ତ ସମସ୍ତଙ୍କୁ ଲୋକଙ୍କୁ ଘାଣ୍ଟିକି ପକାନ୍ତି। ସବୁବେଳେ ଲୋକ ତାଙ୍କୁ ଅନେଇ ବସନ୍ତି କେତେବେଳେ ତାଙ୍କର ସେଇ କମେଡି ସିନ୍ଟା ଆସିବ। ଆମେ ସିଧାସଳଖ କଥା ହେବା ସେଇ ଯିଏ ଅଛନ୍ତି ଭିକାରୀ ଭାଇଙ୍କ ସହିତ। ଭାଇ, ପ୍ରଥମେ ଆପଣଙ୍କୁ ମୋର ନମସ୍କାର। ଆଉ ମୁଁ ଜଗନ୍ନାଥ ଏତିକି ବିନତି କରିବି, ଆପଣ ଚ୍ୟାନେଲ ସକ୍ରିୟ ହଉ। ଅରୁଣ ସାର୍ ଲେଖିଛନ୍ତି ଯୋଉ ନାଟକ ବର୍ତ୍ତମାନ ଚାଲିଛି, ନଖି ନାନୀ ପୁଅ ଭଗିଆ, ଆଉ ବଢ଼ିଆ ପାଠ ପଢ଼ିଛି, କିନ୍ତୁ ଟିକେ ଟିକେ ଘୋଷା ହେଇନି। ତେଣୁକରି ଘୋଷା ହେଇଗଲେ ଇଏ ସୁନୁ ପାପୁଡ଼ିକି ବଳିବ। ଭାଇ, ଗୋଟେ ଜିନିଷ ଦେଖିଆ, ମାନେ ନଖି ନାନୀ ପୁଅ ଭଗିଆ ଗୋଟେ ଗ୍ରାମାଞ୍ଚଳ, ଗୋଟେ କଥା କହିବାକୁ ଗଲେ ନଖି ନାନୀ ପୁଅ ଭଗିଆ ଗୋଟେ ଗ୍ରାମାଞ୍ଚଳକୁ ନେଇକି ସୃଷ୍ଟି ହୁଏ। ତାପରେ କଣ କହିବି? ନଖି ନାନୀ ପୁଅ ଭଗିଆ ଏଇ ନାଟକଟି ଫକୀରମୋହନ ସେନାପତି ରଚନା କରିଥିଲେ। ସେ ଦିନରୁ ଏ ନାଟକଟି ନାଁଟା ହେଇଛି। ଆଉ ଲୋକ ତ କହୁଛନ୍ତି ଅନ୍ୟ ପାର୍ଟିରେ ହେଇଛି। ନା, ଏଇଟା ଭୁଲ। ଏ ନାଟକ କେହି ଦେଇନାହାନ୍ତି। ଏ ନାଟକ ହେଇଛି ଆଉ ଗ୍ରାମାଞ୍ଚଳ ନାଟକ, ଲୋକାଲ ନାଟକ, ମାନେ ଭାଷା ବହୁଳ ନାଟକ। ଆମର ଅରୁଣ ବାରିକ ସାର୍ ରଚନା କରିଛନ୍ତି, ତାପସ ସାର୍ ନିର୍ଦ୍ଦେଶନା ଦେଇଛନ୍ତି। ଯେ ମୁଁ ତ କହିଦେବି ଭଲ ହେବ ବୋଲି, ସେଇଟା ତ ଭୁଲ ହେବ, ରଙ୍ଗ ହେବ କି। ଲୋକମାନେ, ଯେଉଁ କମିଟି ବନ୍ଧୁମାନେ ସମସ୍ତେ ଆସିଥିଲେ, ଆମର ରଙ୍ଗ ଥ୍ରୁ ଦେଖିଥିଲେ। ଆଜି ବି ଯିଏ ହେଉଛି ସମସ୍ତେ ଭଲ କହୁଛନ୍ତି। ଆମେ କାହିଁକି ମୁଁ କହିଲେ ଖରାପ, ଭୁଲ ହେଇଛି। ନଖି ନାନୀ ପୁଅ ଭଗିଆ ଗୋଟେ ନିଆରା ଡାଇଲଗ ଏବଂ ନିଆରା ବହିର ନାଟକ। ମାନେ କେମିତି କଣ ଆଦିବାସୀକୁ ନେଇକି ହେଇଛି ନଖି ନାନୀ ପୁଅ ଭଗିଆ? ତାପରେ ମଧ୍ୟ ଆସିବ ହାଇଦର, ତାପରକୁ ହେଇଛି ତତେ ଲାଗିଯାଉ ମତେ ଆୟୁଷ। କିନ୍ତୁ ନଖି ନାନୀ ଭଗିଆ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ରହିବ। ତାପରେ କଣ କହିବ? ଏଇଟା ମାନେ ଅତି କଲୋକାଲ ନାଁ ଆଉ ମାନେ ଗ୍ରାମାଞ୍ଚଳ ନାଁ। ଏ ନାଁଟି ଭଲ ସୁନ୍ଦର ନାଁ ଆଉ ଲୋକାଲ କଥା, ଗ୍ରାମାଞ୍ଚଳ କଥା ଆଉ ଭାଷା ବହୁଳ ନାଟକ। ମାନେ ଆମ ଗାଁ ଗାଉଁଲି ଯେଉଁ ସମସ୍ତଙ୍କୁ ଆଦୃତ, ଏ ନାଟକ ଆଦୃତ କରିବ, ଏହା ହିଁ ଧ୍ରୁବ ସତ୍ୟ। ହେଲା ସୁନୁ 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 ପାମ୍ପୁଡ଼ି ନିୟମର ମା ବୁଢ଼ୀ, ସେମିତି ଅଛି କି ଭଗିଆର ଡାଇଲଗର ସେମିତି କଣ ଅଛି କି? ବାବାରେ, ବାବାରେ, କଳା କାଠିରେ କାଠିରେ ମୁହିଁ କରିଦେବି ଖେଳ, ବଙ୍କା କରିପାରିବେନି ଭୂତ ମୋର ବାଳ। ଧନମାଳିରେ, ଧନମାଳିରେ, ବଙ୍କା କରିପାରିବେନି ଭୂତ ମୋର ବାଳ। ଧନମାଳିରେ, ଏ କାଠିରେ କାଠିରେ ମୁହିଁ କରିଦେବି ଭଲ, ଏ ଗଲ ଗଲ ସଲ ସଲ ଛାଡ଼ି ପଳାଇବ। ଧନମାଳିରେ, ଏ ଗଲ ଗଲ ସଲ ସଲ ଛାଡ଼ି ପଳାଇବ ଧନମାଳିରେ। ଭାଇ, ଗୋଟେ ଆଉ ଗୋଟେ କଥା କହିବା, ଯାତ୍ରା ଇଣ୍ଡଷ୍ଟ୍ରି ଅଛି ଗୋଟେ ସବୁଠୁ କଷ୍ଟଦାୟକ। ଯେମିତି ଦେଖିବେ film industry cut, one two one cut. ଯାତ୍ରା ଇଣ୍ଡଷ୍ଟ୍ରି ଲାଇଭ୍ ଆକ୍ସନ୍ କିଛି ନଥାଏ, କହିବେ, ଘୋଷିବେ, ପଢ଼ିବେ। କେମିତି କଷ୍ଟ ହୁଏ? ସେ କଷ୍ଟ ଯିଏ ଅନୁଭବୀ କଳାକାର ସିଏ ହିଁ ଜାଣିଥିବେ। ଯାତ୍ରା ସଂଶ୍ଳିଷ୍ଟ ଯେତେ କଳାକାର, ସେମାନେ, ସେ ବନ୍ଧୁମାନେ, ସେ ଭାଇମାନେ ସମସ୍ତେ ଜାଣିଥିବେ। ଏଇଟା ମୁଁ କହିବାଟା କହେ ନା, ଭିକାରୀ ଅଧିକା କହିଦେଲା। ଆଉ କେତେ କଷ୍ଟ, ସେଇଟା ଯିଏ ପାଠ କରୁଛି ସେମାନେ ଜାଣିଛନ୍ତି। ତ ମୁଁ କହିଲେ ଭୁଲ ହେଇଯିବ। ଭାଇ, ଆଉ ଗୋଟେ ଲାଷ୍ଟ ଶେଷ ପ୍ରଶ୍ନ ହବ। ଗୋଟେ ଜିନିଷ କ'ଣ, କଳାକାର ଜୀବନରେ ବହୁତ କଷ୍ଟ ଦେଇଥାଏ। ଯାତ୍ରାକୁ ଆସିବା ପୂର୍ବରୁ ଗୋଟେ ଫ୍ୟାମିଲି ଏବଂ ଗୋଟେ ପରିବାରକୁ ଛାଡ଼ିବାକୁ ପଡ଼ିଥାଏ। କାହିଁକି ନା ଆଜି ଯଦି ଏଠି କରୁଛେ, କାଲି ସେଠି କରିବା, କାଲି ଏଠି କରିବା, ସେଠି କରିବା। ଫ୍ୟାମିଲିଠୁ ଦୂରେଇ ରହି କେତେ କଷ୍ଟ ଜୀବନଯାପନ? ମୋ ଫ୍ୟାମିଲି ତ ସୂର୍ଯ୍ୟ ମନ୍ଦିର, ମୋ ଫ୍ୟାମିଲି ତ ଶିବାନୀ। ମୁଁ ଯେତେବେଳେ ଘରୁ ଆସେ, ସେଇଟାକୁ ମୁଁ ମାନେ ଡବଲ ପଏଣ୍ଟ ଭାବେ। ଏଇ ବର୍ତ୍ତମାନ ଯେଉଁଠି କାର୍ଯ୍ୟରତ, ସୂର୍ଯ୍ୟ ମନ୍ଦିର କି ଶିବାନୀ, ଏକ୍ସ ୱାଇ ଯୋଉଠି ଯେଉଁ ଅନୁଷ୍ଠାନ, ସେଇଟା ହେଉଛି ମୋ ପରିବାର। ସେଇଠି ଜ୍ଞାତି ବନ୍ଧୁ ଆଉ ସମସ୍ତେ ମୋର ଭାଇ ବନ୍ଧୁ ସମସ୍ତେ ଅଛନ୍ତି। ଏଇଟାକୁ ମୁଁ ଆଗ ହିଁ କର୍ମ ମୋର। ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ଏଇଟାକୁ ମୁଁ ଆଗେ ଶ୍ରେୟ ଦିଏ। ପରିବାର କଥା ସେ ତ ଚାଲିଛି, ଚାଲିବ, ସେଥିରେ କିଛି ନାହିଁ।